ଡାବୁକା ପୋଲିସ ଦ୍ୱାରା ଜୋର ସୋରରେ ଚାଲିଛି ଗାଡି ଯାଞ୍ଚ ସହ ହେଲମେଟ ଚେକିଂ। କିଛି ଦିନ ହେବ ଡାବୁକା ପୋଲିସ ଦ୍ୱାରା ଜୋର ସୋରରେ ଚାଲିଛି ଗାଡି ଯାଞ୍ଚ ସହ ହେଲମେଟ ଚେକିଂ। ଡାବୁକା କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆଜି ହେଲମେଟ ଚେକିଂ ଚାଲିଥିଲା। ଚେକିଂ ବେଳେ ତିନୋଟି ଲାଇସେନ୍ସ କ୍ୟାନସଲ କରାଯାଇଥିବା ବେଳେ ଫାଇନ ବାବଦରେ ପ୍ରାୟ 5000 ଟଙ୍କା ଅପରାହ୍ନ ସୁଦ୍ଧା ଆଦାୟ କରାଯାଇଛି। ଖାଲି ହେଲମେଟ ନାହିଁ, ଗାଡିର ଅନ୍ୟାନ୍ୟ କାଗଜପତ୍ର ସହ କରୋନାରୁ ସୁରକ୍ଷିତ ରହିବା ପାଇଁ ଲୋକଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ସଚେତନ କରାଯାଉଛି। ଗତ କିଛି ଦିନ ହେବ ଡାବୁଗାଁ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ପାଇଁ ଜୋର ସୋରରେ ଚାଲିଛି ଗାଡି ଚେକିଂ। କାରଣ ଡାବୁଗାଁ ଅଞ୍ଚଳରେ ଏକାଧିକ ମାତ୍ରାରେ ହେଲମେଟ ବ୍ୟବହାର ନ କରି ବେପାରୁଆ ଭାବରେ ଗାଡି ଚଳାଉଥିବା ବେପାରୁଆ ମାନଙ୍କୁ ସାବାଡ କରୁଛି ଡାବୁଗାଁ ପୋଲିସ। ଯାହା ବି ହେଉ, ଏହି ଯାଞ୍ଚ ହେବା ଦ୍ୱାରା ସାବାଡ ହେଉଛନ୍ତି ଗାଡି ଚାଳକ। ଆଜିର ଏହି ଗାଡି ଯାଞ୍ଚ ସମୟରେ ଉପସ୍ଥିତ ଥିଲେ ଏସ୍ଆଇ ଚନ୍ଦ୍ରଭାନୁ ମହାନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।